ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ବର୍ଷା ଲାଗି ଆମର ଧାନ ବିଲରେ ଅଛି। ଆମେ ଆଜି ଆସିଛୁ ଯେ ଧାନ ଗୁଡ଼ା ସବୁ ବାହାରେ ଅଛି, ତ ଘୋଡ଼ା ଘୋଡ଼ି କରିବା ପାଇଁ ଆଜି ଆସିଛୁ ଆମେ। ଆମର ଭାଇନା ଦେଖନ୍ତୁ, ପାଳ ଫାଳ ସବୁ ସେଟ୍ କରୁଛନ୍ତି ଘୋଡ଼ାଇବା ପାଇଁ ବୋଲିକିରି। ମୁଁ ବି ଆସିଛି ଟିକେ ହେଲ୍ପ କରିବା ପାଇଁ। ବର୍ଷା ବର୍ଷି ଦେଲେ ଗଲା, ଧାନ ପୁରା ନଷ୍ଟ ହେଇଯିବ ଆମର। ଦେଖନ୍ତୁ ତ, ଯେଉଁମାନେ ପାଳ ଫାଳ କିଛି ଘୋଡ଼େଇ ନାହାନ୍ତି ଧାନ ଉପରେ, ତ ଜଲ୍ଦି ଜଲ୍ଦି ପାଲ ଫାଲ ନେଇକିରି ଘୋଡ଼େଇ ଦିଅନ୍ତୁ, କାହିଁକିନା ବର୍ଷା ହେଇଗଲେ ସବୁ ଗଲା ଭାଇ। ଆପଣ ଏତେ କଷ୍ଟ କରି ଧାନ ସବୁ କରିଥିବେ, ବର୍ଷା ପଡ଼ିଗଲେ ଗଲା। ତ ସେଥିପାଇଁ ଏମିତି ସବୁ ନେଇକିରି ସାଇଜ୍ କରନ୍ତୁ, ତାପରେ ଘୋଡ଼ାଘୋଡ଼ି କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏ ଦେଖନ୍ତୁ, ଧାନ କେମିତି ଆମେ ଟେକା ଟେକି କରି ସାଇଜ୍ କରିଦେଲୁ, ଏବେ ଘୋଡ଼ା ହେଉଛି। ଭାଇ, ଏତେ କଷ୍ଟ କରିକିରି, ପଇସା ଖର୍ଚ୍ଚ କରିକିରି ଧାନ ଆଦାୟ କରିଥିବେ, ବର୍ଷା ହେଇଗଲେ ଗଲେ, କ୍ଷତି ହେଇଗଲେ ଭାରି ବାଧିବ। ତ ଚାଷୀ ଭାଇମାନେ, ଆପଣ ଜାଣିଛନ୍ତି ଯେ ବର୍ଷ ଯାହାର ଧାନ ଆମେ କରୁଛେ, ଟିକେ କ୍ଷତି ହେଇଗଲେ କେତେ ବାଧିବ ସେ ଜାଣିଛି, କେତେ ପରିଶ୍ରମ କରି ଧାନ ଆଦାୟ ହେଇଥାଉଛି। ତ ଏପଟେ ଦେଖନ୍ତୁ, ସମସ୍ତଙ୍କର ଧାନ ସବୁ ଅଛି, ଏଇଠି ପାଖରେ ବି ଅଛି। ସମସ୍ତେ ଏମିତି ରଖିଛନ୍ତି। ତ ମୁଁ ଅନୁରୋଧ କରୁଛି ଭାଇମାନଙ୍କୁ ସମସ୍ତଙ୍କୁ, ଘୋଡ଼ାଘୋଡ଼ି କରି ଧାନ ରଖନ୍ତୁ। କାଳେ ବର୍ଷା ବର୍ଷି ହେଇଯିବ ନା, ତ ଅସୁବିଧାରେ ସମ୍ମୁଖୀନ ହେବେ। ଆମ ଧାନ ପୁରା ଘୋଡ଼ାଘୋଡ଼ି ହେଇଗଲା। ମୁଗ ବି ବୁଣା ହେଇଛି। ମୁଗ ବି ବୁଣା ହେଇଯାଇଛି, ଦେଖିଥିବେ।